ତତେ ଦେଇ ଦେଇଛି। ଦେବୀ ମା ପୁଅରେ ତତେ ଗୋଟେ କଥା କହିବି, ରଖିବୁ? କୁହ ଦେବୀ ମା କୁହ। କଥା କଣ କି, ମୁଁ ଏ ଘରେ ଅଛି ବୋଲି ବୋହୁଟା ସବୁବେଳେ ମୋ ଉପରକୁ ଗର ଗର ହଉଛି, ବହୁତ ମାରୁଛି ମତେ। ଭଲ କରି ମୁଠାଏ ଖାଇବାକୁ ବି ଦଉନି। ମୋ ପାଇଁ ତତେ କେତେ କଣ ଶୁଣିବାକୁ ପଡୁଛି। ମୋର ପାଇଁ ଏ ସଦାଟା ସବୁବେଳେ କାନ୍ଦୁଛି। ମୁଁ ଏ ଘର ଚାଲିଗଲେ ସବୁ ଠିକ ହେଇଯିବ। ତୁମେ କୁଆଡେ ଯିବ ତମେ? ଭସାଣିକି ଯିବି। ଦେବୀ ମା ମରିବାକୁ ଯିବି ମୁଁ। ମୋ କଥା ଟିକେ ଶୁଣ। ମରିବି ମୁଁ। देवी माँ को कथा नहीं सुना। देवी माँ को कथा नहीं सुनो। जिंदगी तो बेवफा है, एक दिन ठुकराएगी और मौत महबूबा अपने साथ लेकर जाएगी। बंद कर सब। ईश्वर मु सुनी पारुनी सही पारुनी मो कान फाटी पडुची, पागल हे जाउची मु। काहे तू एमिति कहछ बा? तो जगा बलिया छडी तू कुआडी छी? कोडी रही तो मरा मुसी के थिलो। लोह परे हस आसे, दुख परे सुख आसे। फेरिबो मा तो हस फेरिबो, तो जगा बंची छी माने तो हस फेरिबो। सत कहूची जगा, मो हस फेरिबो। मो पूरी हसिबी, मन खोली हसिबी मु। हां हे हसो कोठे तो फेरी मो पाखकु ए खुशी कोठे अछ तमे माने फेरी आसो मो पाखकु फेरी आसो। फेरी बने मो हसो खुशी सबू फेरा राई जो को चली जाइछि। जेते डाकिले भी हस खुशी आउ मो पाखकु फेरी बने मो पाखकु हस खुशी फेरी बने। जगा कालिया मो जगा कालिया, जगा कालिया मो जगा कालिया, तो लागु छुजेती मो पुआ भणिया, तो लागु छुजेती मो पुआ भणिया। हे जगन्नाथ मो बड़ा शांति, मो बड़ो शांति। मो देवी माँ को भला कर दियो प्रभु। मो देवी माँ उठरे टिके हस दियो। मो देवी माँ टिके मन खोली हसु। मोरे कथा कहबी राखिबनी बोलो तो ऑटो चाबीटा मते देलु। ऑटो चाबी तू कौन करिबो? आज जो मो ऑटो चलेबी। कौन कहलो? तू ऑटो चलेबू? हां तू मो फिर गोटे ऑटो ड्राइवर हो? हां भाई निष्पत्ति नहीं सारी आज जो मो ऑटो चले कि मो पचारछि निष्पत्ति नाकू तते के कहछि? तो मेडिकल रिपोर्ट कहिछि, ए घरर परिस्थिति कहिछि, सब परे मो विवेक मते कहिछि। नहीं ए देहरे यथेष्ट बल अछि। काहे लुह बिकी तू हस करिया में चेष्टा करूछ भाई? मो डॉक्टर कोठारु सब बुझी सारिछि। तोते माइट्रल स्टेनोसिस, तो मेडिसिन खाइले बंचिबो। अरे ऑटो चलेबो तो दूरर कथा, तोते कथा कहिबा भी मना। अरे मोर मरिबा को भय नाही, हेले काम करिको तो देहरे बल भी आ नाही। चुप तते मु कहि दउछि सुन जका मो देहरे जीवन थवा जाय तते मु केबे ऑटो चलेबा को देबिनी। ताले ठीक अछि, ए घरे का परे बुझोबा अपेक्षा मैं घर छाड़ी चली जाउछि।
ଏ ଜଗା ତୁ ପିଲା ତୁ ଆଜି ପର୍ଯ୍ୟନ୍ତ କାହା ଉପରେ ବଚବାଇ ଥିଲୁ ଆରେ କାହା ହାତ ଧରି ବାଟ ଚାଲୁଥିଲୁ କାହା ପିଠି ନାଉ ହେଇ କାହା ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ ତୁ କଣ ଜାଣିନୁ ବେ କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା ତୁ ମୋ ପାଇଁ ନା ହେଲେ ମୁଁ ପୁରା ତୋ ପାଇଁ ଶଗଡ଼ ଏ ଜଗା ସବୁ ସହିଯିବ ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି ଭାଇ କେତେବେଳେ ମୁଁ ତୋ ପିଠିରେ ଆଉ କେତେବେଳେ ତୁ ମୋ ପିଠିରେ এই ଜଗା ତୁ ମୋ ସପନ ଆକାଶର ପୁନେଇ ଜହ୍ନ ଅମାବାସ୍ୟାର କିଟିମିଟି ଅନ୍ଧକାରକୁ ତତେ ମୁଁ ଢିଲିବାକୁ ଚାହୁଁନି ଜଗା ଭାଇ ତୁ ମୋ ସପନ ପୂରଣ କରିବୁ ତୁ ବଡ ଅଫିସର ହବୁ ବଡ ଚାକିରି କରିବୁ ଆଉ ଦେଖିବୁ ଜଗା ମୁଁ ଯୋଉଦିନ ତୋ କାର ଆଗରେ ବସିବି ସେଦିନ ଭାବି ନେବି ଏ ମାନବ ଶ୍ରଦ୍ଧାର ସ୍ୱପ୍ନ ପୂରଣ ହେଇଛି ମୁଁ ତତେ କଥା ଦଉଛି ତୋର ସବୁ ସ୍ୱପ୍ନ ମୁଁ ପୁରା କରିବି ହେଲେ ଏବେ ସେ ଅଟୋ ଚାବିଟା ମତେ ଦେ ନା ନାଇଁ ତୁ ଯାହା କହ ଅଟୋ ଚାବି ମୁଁ ଦେଇପାରିବି ଦେ ଭାଇ ନା ମୁଁ ଦେବିନି ଦେ ଭାଇ ଦେବିନି ଭାଇ ତତେ ମୋ ନିୟମ ଦେ। ତୁ ଶେଷରେ ଏତେ ବଡ ନିୟମ ଦେଇଦେଲୁ ଠିକ ଅଛି ଜଗା ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା ଏ ଜଗା ଅଟୋ ମୋ ଛାତିର କଲିଜା ମତେ କେବେ ଧୋକା ଦେଇନି ଜଗା ତୋ ପାଠ ପଢା ବିକାଶର ପାଠ ପଢା ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା এই পরিবারକୁ ଦାନା এই ଜଗା ଅଟୋ ଦଉଥିଲା ମତେ କେବେ ସେ ଧୋକା ଦେଇନି ଜଗା ମୋର ଗୋଟେ କଥା ଆଖି କହୁନ ଭାଇ ଯୋଉଦିନ ମୋ ଜୁଇ ଚଳିବ ଠିକ ସେଇଦିନ ମୋ ଜୁଇରେ ଏ ଅଟୋକୁ ବି ଚାଲିଦେବ ଭାଇ ବାପା କେବେ ଶାନ୍ତି ପାଇବନି ରେ ଏ ଭାଇ ତ ସେମିତି କାହିଁକି କହୁଛୁ କହିଲୁ ବେଶୀ ଦିନ ବଞ୍ଚିବିନି ରେ ମୋଠୁ ବେଶୀ ଦିନ ତୁ ବଞ୍ଚିବୁ କାହିଁକି ନା ତତେ ଲାଗି ଯାଉ ମୋ ଆୟୁଷ ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ ସରି ଯାଉ ମୋ ଜୀବନ ଗୌର ଝଡ଼ ଥାଉ ତ ଜୀବନ ଦୀପ ସରି ଯାଉ ମୋ ଜୀବନ ଗୌର ଝଡ଼ ଥାଉ ତ ଜୀବନ ଦୀପ ବଞ୍ଚିଥାବ ଛାତିରୁ ଦେ ସବୁଦିନ ଶ୍ୱାସ ତତେ ଲାଗି ଯାଉ ମୋ ଆୟୁଷ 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 ସରି ଜଗା ଅଟୋଟା ମାନସ ଭାଇଙ୍କର ତ ମୁଁ ଭାବିଲି ଆପଣ ମାନସ ଭାଇ ବୋଲି ହଁ କଣ ହେଇଛି କହୁନାହାନ୍ତି ଜଗା ଅଟୋଟା ମୋର ଅତି ଆପଣାର ପ୍ରତିଦିନ ମାନସ ଭାଇ ମତେ ଅଟୋରେ ନେଇ କଲେଜରେ ଛାଡ଼ି ଦିଅନ୍ତି ଏମିତିକି ମୁଁ ଯୋଉଠିକି ବୁଲିବାକୁ ଯାଏ ମାନସ ଭାଇଙ୍କ ଜଗା ଅଟୋରେ ଯାଏ ତାହେଲେ କହୁନାହାନ୍ତି କୁଆଡେ ଯିବେ ପାର୍କ ଯିବେ ନା କବି ସବୁ ଯିବେ ଦେଖନ୍ତୁ କିଛିଟା ଗୁଣ୍ଡା ଅଟୋବାଲା ମୋ ପଛରେ ପଡି ଯାଇଛନ୍ତି ସେମାନେ କିଛି ବି କରିଦେଇ ପାରନ୍ତି ପ୍ଲିଜ ହଁ ପ୍ଲିଜ ହେଲ୍ପ ମି ଆଚ୍ଛା ମ୍ୟାଡାମ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ହେଲେ ସୁନ୍ଦର ଅଭିନୟ ଶିଖିଲେ କୋଉଠୁ ଏଇଟା ଆପଣଙ୍କର ବୁଦ୍ଧି ବିଦ୍ୟା ନା ଘୋଷ ବିଦ୍ୟା ହ୍ୱାଟ ଟୁ ସେ ହଁ ଇଂଲିଶ ଘୁଷି ମାରିବା ଦରକାର ନାହିଁ କୁହନ୍ତୁ କୁଆଡେ ଯିବେ
रिजर्व करे भड़ा बेसी पड़िबो पैसेंजर करे भड़ा कम पड़िबो Please help me. Please. अगर बहुत अट अछि आपण आसबार नहीं मास Hey, ସତ ବେଳ ଆସିଗଲେ ପ୍ଲିଜ୍ ମୋତେ ପୋଲିସ ଷ୍ଟେସନ ନେଇଯାଅ ଯେତେ ଟଙ୍କା ଚାହିଁବ ମୁଁ ଦେବି सॉरी मैडम ए सब अजंता झमेला में पड़िया पई चाहेनी ମୋ କଥା ଟିକେ ଶୁଣନ୍ତୁ ଶୁଣିଯାଆନ୍ତୁ ମୋ କଥା ଟିକେ ଓ नो ୟୁଜଲେସ୍ କୋଟିକାର ପୁରୁଷ ହୋଇଛନ୍ତି ପୁରୁଷ ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ ବାବା ରାଗି ବୋଲି ଭାବିଥିଲି ବାବାଙ୍କୁ ମୁଁ ଫୋନ କରିବିନି ବଟ୍ ଏବେ ଯୋଉ ସିଚୁଏସନ ହେଲାଣି ମୋତେ ବାବାଙ୍କୁ ଫୋନ କରିବାକୁ ପଡିବ ହଁ बे संगो बे मैडम को आईफोन उचुकी गाली बेसन वाली गाली तो बम्बे दीदी वो पारो तो गाली नाको तो नाली पापा बोलूंगा थोड़ी वो पारो फोन दियो फोन दियो सदर मैडम तो फोन जीते की ब्यूटी है जी तमे से की स्वीट लागू छो और सेक्सी लागू छो मैडम चीज बड़ी है मस्त मस्त तू चीज बड़ी है मस्त तू चीज बड़ी है मस्त मस्त चीज बड़ी है मस्त You shut up nonsense! सामान ऑटो वाला ही मते कमेंट करिवो कान खोली के सुनो मु को अच्छी बच्चे घर रो झियो नुए जे तमे माने मते कमेंट करिवो अच्छा मो समीक्षा समन्तराय ए शहर रो ख्यातनाम शिल्पपति श्रीवास्तव समन्तराय को झियो मु अंडरस्टैंड आ गोटे मिनिट रे तम ऑटो स्टैंड को मु किनी नेबी आ किछि लगाई बाहर जाइडो बे संगो मैडम आपको दिने रे हकिन देखौ छ अरे कौन कहलो मैडम श्रीवास्तव सामंतराय को छियो काई अंबानी झियो कहलन ओ सेक्सी मैडम मु देवा मोर आगु कहीं नहीं कि पछू कहीं नहीं पूरा फांका आवार टिके नजर पक्का मो पाद तोर धूलिर मूल्य जेतिकी तम मूल्य भी सेतिकी नुह निज औकात भितरे नुह ता नले तम जीवनटाको मु पूरा बर्बाद कर देबी ହେଲା ତମ କଥା ରହିଲା ଆଉ କଣ ରହିଲା କଣ ରହିବ ଆଉ କଣ ଏଇ ତମ ପାଦ ଧୂଳି ସହିତ ଆମେ ସମାନ ନୁହଁ ହେଲେ ସେ ମାନସ ଅଟୋବାଲା ଚନ୍ଦନ ପରି ଭାସୁଛି ସକାଳ ସନ୍ଧ୍ୟା 4 ବଜେ ବୁଲୁଛ 5 ଟଙ୍କାରେ 25 ଦଉଛ ମାନସ ସିଙ୍ଗିଲ ନୁହ ଡବଲ ଘରେ ତାର ଗାଈ ଅଛି ଆମେ ପୁରା ସିଙ୍ଗିଲ ଫାଙ୍କା तो सड़ा आउ किछि कहबाको चेष्टा कले तम बंचिबा मु मुश्किल कर देबी मुहा मुही देखा हेले चाहुन जति के बेटा हूँ तो आखिरे हानी मुहामुही देखा हेले चाहुना नदी के बेचा हूँ तो आखिरे ओए ओए आखिरे आखिरे हाय हाय दौड़ ए सारे यू मास्टर मु समीक्षा समन्तराय मोते हाथ लगे दबो एते साहस तो मन करो लागिला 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 एठी लागिला एबे लागिला ए छाती रे लागिला प्रेमोनिया लागिला आउ ये प्रेमोनिया रो गरम टा मु एबे तो देहरे ठंडा करी तो कोल कोल बॉडी रे हट हट छुआ लागिला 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 लागिला
ଯୋଉଟା ଗ୍ରହଣ କରିବେନି ସରି ମ୍ୟାଡାମ ଆକ୍ଚୁଆଲି ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ଆପଣ ତ ବଡ଼ ଲୋକ ଝିଅ ସିମ୍ପଲ ଆପଣ ମୋର ଯୋଉ ଉପକାର କରିଛନ୍ତି ସେ ଉପକାର ମରିବା ଯାଏ ମନେ ରହିବ ମାନେ ମରିବା ଯାଏ ସେମିତି କିଛି ନାହିଁ ବରଂ ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ସାରା ଜୀବନ ଅନୁତାପ କରିବି ଆରେ ନାଇଁ ସେମିତି ଅନୁତାପର ବିଷୟ କିଛି ବି ନାହିଁ ଛାଡ଼ନ୍ତୁ କୁହନ୍ତୁ କୁଆଡ଼େ ଯିବେ ମୁଁ ନିଜେ ହିଁ ଆପଣଙ୍କୁ ଛାଡ଼ିବି नो थैंक्स ଆପଣଙ୍କ ଏଜୁକେସନ ବେଶୀ କିଛି ନୁହଁ ବାସ୍ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି ଓ नो ଆପଣ ଇଞ୍ଜିନିୟରିଂ ଅଟୋ ଚଲାଉଛନ୍ତି କ'ଣ କରିବା ମ୍ୟାଡାମ ଏଇ ପେଟ ଚକଟଙ୍କ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ନା ହଉ ବାସ୍ ଗୋଟେ ମିନିଟ୍ ଆପଣ ମୋର ଯୋଉ ଉପକାର କରିଛନ୍ତି ସେ ଉପକାର ଋଣ ମୁଁ ସୁଝି ପାରିବିନି ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି ଯଦି କହିବେ ଆମ କମ୍ପାନୀ ଆପଣ ଚାକିରି କରିବେ ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି ଅନ୍ ବିଜନେସ୍ କରିବେ କୁହନ୍ତୁ ଆପଣ ଚାକିରି କରିବେ ନା ନାଇଁ ମ୍ୟାଡାମ କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି ତାହେଲେ ମନି ଦରକାର ଆପଣଙ୍କ ପାଖରେ ଟଙ୍କା ନେଇ ସାରା ଜୀବନ ଆପଣଙ୍କ ପାଖରେ ମୁଁ ଋଣୀ ହେବି ସରି ତାହେଲେ କୁହନ୍ତୁ ମୋ ଠାରୁ ଆପଣ କି ସାହାଯ୍ୟ ଚାହୁଁଛନ୍ତି ନାଇଁ କୁହନ୍ତୁ ନା କଣ ଚାହୁଁଛନ୍ତି ଆପଣ ଆରେ କୁହନ୍ତୁ କଣ ଚାହୁଁଛନ୍ତି ଆପଣ ଆପଣଙ୍କ ହାତରେ ଶଙ୍ଖା ନାଇଁ ଆପଣଙ୍କ ମଥାରେ ସିନ୍ଦୁର ନାଇଁ ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁ ନାଇଁ ମୁଁ ତମକୁ ଘୃଣା କରୁଛି ମୁଁ ତମକୁ ଘୃଣା କରୁଛି ସମୀକ୍ଷା ଛମତ୍ରା ତମେ ମତେ ବାଡ଼ ବାଡ଼ି ବୁଝେଇ ସାରିଛ ସମୀକ୍ଷା ତମେ ମତେ ଘୃଣା ନୁହଁ ଭଲ ପାଇ ସାରିଛ ତମ ଅଜାଣତରେ ତମେ ସିନା ମତେ ଭଲ ପାଇ ସାରିଛ ହେଲେ ତମେ ମୋ ନାକ ଫାସରେ ଫସେଇ ସାରିଛ ଆଇ ଲଭ୍ ୟୁ ସମୀକ୍ଷା ଆଇ ଲଭ୍ ୟୁ